କେବେ ସ୍କୁଲ ଖୋଲିବ ସେ ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ବୋଲି। ସ୍କୁଲ ଖୋଲିବାର ମଧ୍ୟ ଆବଶ୍ୟକତା ପଡ଼ିଲେଣି, ଯେହେତୁ ବିଶେଷ ଭାବରେ ମେଟ୍ରିକ ପିଲାଙ୍କର ପ୍ଲସ୍ ଟୁ ପିଲାଙ୍କର ଏସବୁ କଥା ଆବଶ୍ୟକତା ତ ନିଶ୍ଚିତ ଅଛି। ସରକାର ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ଚଳିତ ମାସର ଯେହେତୁ କୋଭିଡ ଏସଓପି ଯେଉଁଟା ଆପଣଙ୍କର ବାହାରିବ, ସେଇଥିରେ ଯଦି ସରକାରଙ୍କ ତରଫରୁ ଯାହା ସୂଚନା ଆସିବା କଥା ନିଶ୍ଚିତ ଭାବରେ ଆସିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ରଖିଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ ଏବଂ ବିଭାଗରେ ବିଚାର ବିମର୍ଶ ଜାରି ଅଛି ଏ ସମ୍ପର୍କରେ। ସେମିତି ନିର୍ଦ୍ଦିଷ୍ଟ ଭାବରେ କେତେ ତାରିଖରୁ କ'ଣ, ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କିଛି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ, ତେଣୁ କେତେ ତାରିଖରୁ କେବେ ବୋଲି ମୁଁ କହିପାରିବିନି। କିନ୍ତୁ ସ୍କୁଲ ଖୋଲିବ ନିଶ୍ଚିତ ଭାବରେ, ସବୁଦିନ ପାଇଁ ସ୍କୁଲ ବନ୍ଦ ହେବନି। ଏ ସମ୍ପର୍କରେ ବିଭାଗ ତରଫରୁ ଯାହା ବିଚାର ବିମର୍ଶ ଜାରି ହେବା କଥା ଜାରି ଅଛି। ଜେନେରାଲି ତ ସ୍କୁଲ ତ ସମସ୍ତ ଟିଚରମାନେ ହେଡ଼କ୍ୱାର୍ଟରରେ ଅଛନ୍ତି। ସ୍କୁଲ କ୍ୟାମ୍ପସ ଗୁଡ଼ିକ ଯେହେତୁ ବନ୍ଦ ବାନ୍ଦ ହୋଇକି ଥିଲା, ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା ସମସ୍ତ କ୍ୟାମ୍ପସ ଗୁଡ଼ିକ ପ୍ରି କୋଭିଡ଼ର ସିଚୁଏସନ୍ର ଯେଉଁ ସ୍କୁଲର ତାକୁ ଘଟଣା ଆଣିବା ପାଇଁ, ତେଣୁ ସେ ସମ୍ପର୍କରେ ସବୁ ମଧ୍ୟ ଘଟଣା ଅଛି। ବିଭାଗ ସମସ୍ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକରି ଅଛି। ଯଦି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ନିଷ୍ପତ୍ତି ହୋଇଛି, ତାଙ୍କ ଉପରେ ନିଷ୍ପତ୍ତି ଯାହା ହେବ ସେହି ଅନୁସାରେ ବିଭାଗ କାର୍ଯ୍ୟକାରୀ କରିବ। ନିଶ୍ଚିତ ଭାବରେ ନବମ ଦଶମ ଇମ୍ପୋର୍ଟାନ୍ସ ଅଛି। ପ୍ଲସ୍ ଟୁ ଆମର କ୍ଲାସ୍ ଇଲେଭେନ୍ଥଟା ଘଟଣା ହେଉଛି, ଟୁଏଲ୍ଥଟାର ଘଟଣା ହେଉଛି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ତାଙ୍କର ଘଟଣା ହେଉଛି ଅଛି, ଏକ୍ଜାମ୍ ରହିବ ଅଲରେଡ଼ି ଛଅ ମାସ ଗଲେଣି। ଯେତିକି 30% ସିଲାବସ୍ ଆମେ କାଟିଥିଲୁ, ବାକି ରେଷ୍ଟ ଅଫ୍ ସ୍କୁଲ ଯଦି ଆମେ ନ ଖୋଲିବୁ, ତାହେଲେ ସିଲାବସ୍ ଗୁଡ଼ିକ ପୁଣି ସେ ସମ୍ପର୍କରେ ଘଟଣା ହେଉଛି, ରିସେଡ୍ୟୁଲର ଆବଶ୍ୟକତା ପଡ଼ିପାରେ। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ସରକାର ସେ ସମ୍ପର୍କରେ ଗୁରୁତର ସହକାରେ ବିଚାର କରୁଛନ୍ତି ଏବଂ ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଚଞ୍ଚଳ ନିଷ୍ପତ୍ତି ନେବେ ଏବଂ ଏ ସମ୍ପର୍କରେ ଆପଣମାନେ ମୁଁ ଏମିତି ନିର୍ଦ୍ଦିଷ୍ଟ ଭାବରେ କେବେ କେଉଁ ପୂର୍ବରୁ ପୂଜା ପୂର୍ବରୁ ଏମିତି ମୁଁ କହିବା ସମ୍ଭବ ହୋଇପାରୁନାହିଁ, ଯେହେତୁ ଘଟଣା ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ହୋଇନାହିଁ। କିନ୍ତୁ ନିଶ୍ଚିନ୍ତ ସ୍କୁଲ ଖୋଲିବା ପାଇଁ ବିଭାଗ ତା'ର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଯେଉଁ କୋଭିଡ଼ ସିଚୁଏସନ୍କୁ ଆଧାର କରିକି ଯାହା ତାଙ୍କର ଘଟଣା ଯେଉଁ ରିଭ୍ୟୁ ବିଭିନ୍ନ ସମୟରେ ଟାଇମ୍ ଟୁ ଟାଇମ୍ ନେଉଛନ୍ତି, ସେ ରିଭ୍ୟୁ ଉପରେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ଦେବେ।